ଆଜି ଚାଲନ୍ତୁ ନଡ଼ିଆ ଆଉ ଘରେ ଥିବା ଅରୁଆ ଚାଉଳରେ ଆମେ ସ୍ୱାଦିଷ୍ଟ ପିଠା ଦୁଇ ପ୍ରକାର ବନେଇବା। ମୁଁ ସୁଦଷ୍ଣା, ସୁଦଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଚାଉଳ ମୁଁ ବତୁରେଇବାର ହୋଇଗଲାଣି 5 ଘଣ୍ଟା। ନଡ଼ିଆ ବି କୋରିକି ରଖିନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିଛି, ତାହିଁରେ ମୁଁ ନଡ଼ିଆ 2 ଡଙ୍କି, ଚାଉଳ ବତୁରା ଚାଉଳ 2 ଡଙ୍କି ଦେଇ ଅଳ୍ପ ପାଣି ଦେଇ ଆମେ ବାଟିକିରି ଚିକଣ କରି ରଖିବା। ଦେଖନ୍ତୁ, ମୁଁ ଚିକଣ କରି ବାଟି ଆଣିଛି। ଗୋଟେ ଡେକ୍ଚିକୁ ଆମେ ବାହାର କରିଦେବା। ତା ଦେହରେ ଦେବା ଲୁଣ। ଗୋଟେ ପ୍ରକାର ଆମେ ପିଠା ବନେଇବା ପାଇଁ ତା ଦେହରେ ଦେଇଦେବା ଟିକେ ଚିନି, 2 ଚାମଚ ଦେଇଦେବା। ଲୁଣ ଚିନିକୁ ଫେଣ୍ଟି ଦେବା। ଆକୁ ଆମେ ରେଷ୍ଟ ଦେଇଦେବା 4-5 ଘଣ୍ଟା। ଆମେ 4-5 ଘଣ୍ଟା ପରେ ଆମେ ବନେଇବା ପିଠା। ଏଠି ମୁଁ ନେଇଛି ଗୋଟେ ଲୁହାର କରେଇ, ମୋଟାବାଲା କରେଇ ନେବେ, ନନଷ୍ଟିକ୍ କରେଇ ହଉ, ଲୁହା କରେଇ, ଯେକୌଣସି କରେଇ, ମୋଟାବାଲା କରେଇ ନେବେ। ଏ କରେଇରେ ମୁଁ ଗୋଟେ ଡଙ୍କି ନହେଲେ ଦେଢ଼ ଡଙ୍କି ପକାଇବେ। ଟିକେ ଡଙ୍କିଟାକୁ ମଡ଼େଇକିରି ତା ଦେହରେ ଟିକେ ତେଲ ଦେଇଦେବେ। ଫାଷ୍ଟରୁ ଅଳ୍ପ ଟିକେ 2 ଟୋପା ତେଲ ଦେବେ, ଟିକେ ପାଣି ଛିଞ୍ଚିବେ। ତାପରେ ଏ ପିଠାଟା ବନେଇବେ, ଘୋଡ଼େଇକିରି ବନେଇବେ। ଏ ପିଠା ବହୁତ କହଳ, ଟେଷ୍ଟି, ଖାଇବାକୁ ବହୁତ ଭଲ ଲାଗେ। ତେଲ ସବୁ 2 ଟୋପା ହିଁ ପକାଇବେ। ତେଲଟାକୁ ପୋଛିକିରି କନାରେ କାଢ଼ିଦେବେ। ତାପରେ ଯାଇକି ସୋଦୁଅ ପକାଇବେ। ସୋଦୁଅ ପକାଇଲା ପରେ ପାଣି ଟିକେ ଟିକେ 2 4 ବାଟରୁ ଟିକେ ଛିଞ୍ଚିବେ। ଦେଖନ୍ତୁ, ଏଠି ମୁଁ ନେଇଛି ଫୁଟା କ୍ଷୀର। ମୁଁ ଫୁଟେଇକିରି କ୍ଷୀର ଥଣ୍ଡା କରିଦେଇଛି, ଅଳ୍ପ ଉଷୁମ ଅଛି, ତାହିଁରେ ଦେଇଦେଉଛି ମୁଁ ଚିନି। ଏ ପିଠା ମୁଁ ବାହାର କରିକିରି ଅଧା ରଖିଛି ପ୍ଲେଟ୍ରେ 2 3ଟା, ଆଉ ଅଧା ମୁଁ କ୍ଷୀରରେ ଭିଜେଇକି ରଖୁଛି। ଯିଏ ଖାଇବ ତରକାରୀ ହାଣି ଖାଇବ, ଯିଏ ନ ଖାଇବ ତରକାରୀ ହାଣି ସିଏ ଖାଇବ କ୍ଷୀର ହାଣି। ଏ ପିଠାଟା କ୍ଷୀର ହାଣି ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି ମୁଁ ଭିଜେଇ ରଖିଛି। ପିଠାର କେତେ ଦେଖନ୍ତୁ, ତାର ପୁରା ଛେଦ କେତେ ହେଇଛି, ପୁରା ପୁରା କହଳ ହେଇଛି ଦେଖନ୍ତୁ। ଏବେ ମୁଁ କଡ଼େଇରେ ପାଣି ଟିକେ ଛିଞ୍ଚିକି ତା ଉପରେ ଆମେ ପିଠା ବନେଇବା। ଗୋଟେ ଥର ହିଁ ତେଲ 2 ଟୋପା ପକାଇବା, ଆଉ ପକାଇବାନି। ଏମିତି ମୁଁ ସବୁ ପିଠା ବନେଇ ନେଲି, 10ଟା 11ଟା ପିଠା ବନେଇଲି। ପିଲାମାନେ ଏପଟେ ଖାଉଛନ୍ତି। କ୍ଷୀରରେ ବି ଭିଜେଇକିରି ମୁଁ ରଖିଛି। ଏ ତା ଉପରେ କ୍ଷୀରରେ ମୁଁ ଚିନି ପକାଇକିରି ପିଠା ଭିଜେଇଥିଲି, ତା ଉପରେ ବି ଚିନି 2 ଚାମଚ ପକାଉଛି। ପିଠାର ଟେକ୍ସଚର୍ ଦେଖନ୍ତୁ, କେତେ ଟେଷ୍ଟି, କେତେ କହଳ, କେତେ ତାର ଛେଦ ହେଇଛି। ଦେଖନ୍ତୁ, କଣା ବବଲ୍ସ ହେଇଛି। ପୁରା ବବଲ୍ସ ହେଲେ, କଣା ହେଲେ ହିଁ, ଛେଦ ହେଲେ ହିଁ ଏଇଟା ଭଲ ହୁଏ, କହଳ ହୁଏ। ଦେଖନ୍ତୁ, ଏବେ ଆମର ହୋଇଗଲା ରେଡ଼ି। ପ୍ରଥମ ଥର ପିଠା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କାଟିକି ଟିକେ ଦେଖାଇ ଦେଉଛି। ଏଠି ମୁଁ ତରକାରୀରେ ବନେଇ ଦେଇଛି ଚଣା ତରକାରୀ, ଏଠି ମୁଁ ବାଢ଼ି ଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପିଠା ପାଇଁ ଯିବା। ଏବେ ମୁଁ ନେଉଛି ଦୁଇ ପ୍ରକାର ପିଠା ବନେଇବାରେ। ଏଠି ନେଉଛି ମୁଁ କୋରା ନଡ଼ିଆ ଅଧା ରଖିଥିଲି। ନଡ଼ିଆ ମୁଁ ନେଇଥିଲି ଟୋଟାଲ୍ 4ଟା ନଡ଼ିଆ। ଏଠି ଗୁଡ଼ ପକାଇକି ନଡ଼ିଆ ମୁଁ ଖରଡ଼ି ନେଇଛି। ନଡ଼ିଆକୁ ମୁଁ ବାହାର କରିଦେଉଛି। ଏଠି ନେଉଛି ମୁଁ ବଡ଼ ଗୋଟେ ବର୍ତ୍ତନଟି ନେଉଛି। ଏଠି ଗୋଟେ ମୁଁ ନେଉଛି ଷ୍ଟାଣ୍ଡଟି, ଯେକୌଣସି କଂସା ନହେଲେ କେକ୍ କେଟିଂ ନେଇପାରିବେ। ପାଣି ମୁଁ ନେଉଛି 1 ଲିଟର ପାଣି। ଆକୁ ପାଣିକି ଫୁଟିବା ପାଇଁ ଆମେ ଗ୍ୟାସ୍ ଅନ୍ କରି, ଗ୍ୟାସ୍ ଅନ୍ କରିକି ପାଣି ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ପାଣି ଫୁଟିଲେ ହିଁ ଆମେ ଏ ରେସିପି ଷ୍ଟାର୍ଟ କରିବା। ଏପଟେ ମୁଁ ନେଇଥିଲି ଫାଷ୍ଟ ପିଠା ବନେଇଥିଲି ଚିତଉ ପିଠା। ଏବେ ନେକ୍ସଟ ଟାଇମ୍ ଯେତିକି ସୋଦ ବଳକୁଛି, ଏଇଟା ମୁଁ ସେକେଣ୍ଡ ନମ୍ବର ପିଠା, ମୁଁ 2 ନମ୍ବର ରେସିପି ପିଠା ବନାଉଛି। ପ୍ରଥମେ ସୋଦଟାକୁ ଫେଣ୍ଟି ଦେବା। ତାପରେ ମୁଁ ଗୋଟେ ବର୍ତ୍ତନ ନେଇଛି, ତାକୁ ଆମେ ତେଲ ହଉ ଗୁଆ ଘିଅ ହଉ ଆମେ ଲଗେଇକି ତାକୁ ଭଲସେ ତାର ଗୋଳେଇ ଦେବା, କଂସାକୁ ବ୍ରସିଂ କରିଦେବା, ଯାହାଫଳରେ ଆମର ପିଠା ଲାଗିବନି, ବାହାରି ଯିବ। ଦେଖନ୍ତୁ, ଏମିତି ମୁଁ ରେଡ଼ି କରୁଛି। ଆପଣମାନେ ଏମିତି ହିଁ କଲେ ପିଠା ଆପଣମାନଙ୍କର ସହଜରେ ବାହାରି ପାରିବ, ପିଠା ବି ସ୍ମୁଥ୍ ହେବ। ଦେଖନ୍ତୁ, ଏବେ ଆମର ସୋଦୁଅ ଯାହା ଅଛି ଆମେ 4-5 ଡଙ୍କି ପକାଇଦେବା। ମୁଁ ଏଇଟା ଡାଇରେକ୍ଟ ଟେକି ପକାଉଛି ଅନ୍ଦାଜରେ। ତାପରେ ଆମେ ଯେଉଁ ନଡ଼ିଆ ଖରଡ଼ିକି ରଖିଥିଲେ ନା, ତାକୁ ଦେଇଦେବା। ଆମେ ଗୋଟେ ଲେୟର୍ ଦେଇଦେବା ପୁରା। ନଡ଼ିଆଟା ହିଁ ଭଲ ଲାଗେ ପିଠାରେ। ଗୋଟେ ଲେୟର୍ ଦେଇଦେବେ। ତାପରେ ଆମେ ଦେଇଦେବା ଆଉ ସୋଦ 4-5 ଡଙ୍କି। ଏ ନଡ଼ିଆକୁ ପୁରା କଭର୍ କରିଦେବା। ତଳେ ଯେତିକି ସୋଦ, ଉପରେ ସେତିକି ସୋଦ, ନଡ଼ିଆ ମଝିରେ ରହିବ। ସୋଦ ଦେଇଦେଲା ପରେ ଆମେ ପାଣି ଯେଉଁ ଫୁଟୁଥିବ, ଫୁଟା ପାଣିଟାକୁ ଥୋଇଦେବା। ଦେଖନ୍ତୁ, ପୁରା ନଡ଼ିଆକୁ କଭର୍ କରିକି ଦେବେ। ଦେଖନ୍ତୁ, ଏମିତି ଦେବେ, ନଡ଼ିଆ ଯେମିତି ନ ଦୁଶେ। ନଡ଼ିଆ ଖରଡ଼ା ଟିକେ କଂସାଟାକୁ ଟ୍ୟାପ୍ କରିନେବେ, ଯାହାଫଳରେ ସେ ଯାହା ବବଲ୍ସ ଥିବ ଠିକ୍ ହେଇଯିବ। ତାପରେ ଆମେ ଥୋଇଦେବା ଫୁଟା ପାଣି ଯେଉଁ ଫୁଟୁଛି, ଷ୍ଟାଣ୍ଡ ଉପରେ ଥୋଇଦେବା ନେଇକି। ତାପରେ ଏଇଟା ପ୍ଲେଟ୍ ଆମେ ଘୋଡ଼େଇ ଦେବା, ଗୋଟେ ଓଜନିଆ ଜିନିଷ ନଦି ଦେବା। ଆମର ଗ୍ୟାସ୍ଟା ତା'ର ପବନ ହାୱା ନ ଯିବା ପାଇଁ ବାହାରି ଜଲ୍ଦି ପିଠାଟା ହେଇଯିବ। ବାହାରେ ଯଦି ତା'ର ବାମ୍ଫଟା ନ ଆସେ, ଜଲ୍ଦି ପିଠାଟା ହେଇଯିବ। ଦେଖନ୍ତୁ, ଏଇଟା ମୁଁ ନଦି ଦେଇଛି। ଏଇଟା 40ରୁ 45 ମିନିଟ୍ ବସିବ। ଏବେ 40 50 ମିନିଟ୍ ଆମର ହୋଇଗଲାଣି। ଏବେ ଟିକେ ବାହାର କରି ଚେକ୍ କରିବା ହେଇଛି ନା ନାହିଁ। ଏବେ ତ 90% ହେବାକୁ ଗଲାନି, ହେଲେ ମଧ୍ୟ ଆହୁରି 5 ମିନିଟ୍ ଖଣ୍ଡେ ବସିବ। ମୁଁ ଫେର୍ ସେ ଆକୁ ବସେଇ ଦେଉଛି ଆଉ 5 ମିନିଟ୍। ଦେଖନ୍ତୁ, ଏବେ 5 ମିନିଟ୍ ହେଲା ପରେ, ପିଠା ହେଲା ପରେ ଉପରଟା ପିଠାଟା ଫାଟିଯିବ। ଦେଖନ୍ତୁ, ଏବେ ଚାକୁ ପୁରା କ୍ଲିନ୍ ହୋଇଗଲାଣି, ଆମର ସୋଦୁଅ ଲାଗୁନି। ଯାହା ଏବେ ହେଇଗଲା, ଆମର ପିଠା ରେଡ଼ି। ଆକୁ ଆମେ ବାହାର କରିବା ଥଣ୍ଡା ହେବା ପାଇଁ। ଥଣ୍ଡା ହୋଇଗଲା ପରେ ଆମେ ଚାକୁ ସାହାଯ୍ୟରେ ଚାରି ବାଟୁଳି ଆମେ ସାଇଜ୍ ଟିକେ ଛଡ଼େଇ ଦେବା କଂସାରେ। ତାପରେ ଏମିତି ଗୋଟେ ପ୍ଲେଟ୍ ନେଇକି ଆମେ ବାହାର କରିଦେବା। ଦେଖନ୍ତୁ, ବାହାରିଲାନି ଗୋଟେ ଥର ଏମିତି କାଢ଼ିବାରୁ, ସେଥିପାଇଁ ମୁଁ ଚାକୁରେ ଟିକେ ଛଡ଼େଇକିରି ଆଉ ଥରେ ନେକ୍ସଟ ଟାଇମ୍ କାଢ଼ୁଛି। ଏବେ ସହଜରେ ବାହାରି ଯାଉଛି। ତାପରେ ଆମେ ମନ ପସନ୍ଦର ଆକୁ କାଟିକି ଆମେ ଖାଇପାରିବା। ଏଇଟା ତରକାରୀ ଆଣି ଖାଇପାରିବେ, ନାହିଁ ତ ଏଇଟା ଖାଲିରେ ହିଁ ଖାଇପାରିବେ। ଏ ପିଠାଟା ଖାଲିରେ ହିଁ ଟେଷ୍ଟି। ପିଲାମାନେ, ବଡ଼ମାନେ ଏଇଟା ସମସ୍ତେ ବୁଲି ବୁଲି ଖାଇପାରିବେ। ଦେଖନ୍ତୁ, ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଏମିତି ରେସିପି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ଦେଖନ୍ତୁ, ଏଇ ରେସିପି, ଦୁଇଟା ରେସିପି, ଯଦି ପିଠାର ଏଇ ଦୁଇଟା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ନିଶ୍ଚୟ ଘରେ ତିଆରି କରନ୍ତୁ। ଏବେ ଚାଲନ୍ତୁ, ମୁଁ ପିଠା ଯାହା ଭଲସେ ଖଣ୍ଡ କରିଦେଉଛି। ବଡ଼ ବଡ଼ ପିସ୍ ହୋଇଥିଲା, ଏବେ ଟିକେ ସାନ ସାନ ପିସ୍ କରିଦେଉଛି। ମୁଁ ଟିକେ ପ୍ଲେଟିଂ କରିଦେଉଛି, ଟିକେ ଫଟୋ ଉଠାଇ ଦେଉଛି। ଦେଖନ୍ତୁ, ପିଠା ପୁରା ସ୍ମୁଥ୍ ହୋଇଛି। ମୁଁ ଆଉ ଗୋଟେ ପ୍ଲେଟ୍କୁ ସଜେଇ ଦେଉଛି। ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ ଏ ପର୍ଯ୍ୟନ୍ତ ନ କରିଛନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ରହିଲି, ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।